ଜୟ ଶ୍ରୀରାମ। ଡିସେମ୍ବର 25 ଖ୍ରୀଷ୍ଟମାସ ଆସିଗଲା। ଅନେକ ସେକୁଲାର ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଏହା ପାଳନ କରାଯିବ। ଆମ ପିଲାମାନଙ୍କୁ ସାଣ୍ଟା ବେଶ ଧାରଣ କରି ସେଠାକୁ ଯିବାକୁ କୁହାଯିବ। ତେବେ ଆମ ହିନ୍ଦୁମାନେ, ଯେଉଁମାନେ ଉନ୍ନତମାନର ଶିକ୍ଷା ଆଶାରେ ଏଭଳି ଶିକ୍ଷା ଅନୁଷ୍ଠାନ ମାନଙ୍କରେ ନିଜ ପିଲାମାନଙ୍କୁ ପଢ଼ାନ୍ତି, କେବେ ଚିନ୍ତା କରିଛନ୍ତି ଯେ 80%ରୁ ଅଧିକ ହିନ୍ଦୁ ପଢ଼ୁଥିବା ଶିକ୍ଷା ଅନୁଷ୍ଠାନ ମାନଙ୍କରେ କାହିଁକି ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ କରାଯାଏ ନାହିଁ? କାହିଁକି ଏମାନେ ରାମନବମୀରେ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆମ ପିଲାମାନଙ୍କୁ ଶ୍ରୀରାମ, ଶ୍ରୀକୃଷ୍ଣଙ୍କ ବେଶ ଧାରଣ କରିବାକୁ କୁହନ୍ତି ନାହିଁ? କାହିଁକି କେବଳ ଖ୍ରୀଷ୍ଟିଆନ ପର୍ବ ପାଳନ କରାଯାଏ? କାହିଁକି କେବଳ ସାଣ୍ଟା ବେଶ ଧାରଣ କରିବାକୁ କୁହନ୍ତି? କାରଣ ଏମାନେ ଆମ ପଇସାରେ ଆମ ପିଲା, ଆମ ହିନ୍ଦୁ ପିଲାର ଧୀର ଧର୍ମାନ୍ତରୀକରଣ କରନ୍ତି, ତାର ସଂସ୍କାର ଏବଂ ବିଚାରରେ ଖ୍ରୀଷ୍ଟିଆନିଟି ଭରି ଦିଅନ୍ତି, ଯାହାଫଳରେ ଏମାନଙ୍କ ଭିତରୁ ହେତୁବାଦୀ ବାହାରି ନିଜ ଧର୍ମରେ ହିଁ ପୋକ ଭଳି ଲାଗିଯାଆନ୍ତି। ତେବେ ଦେଖାଶେଖା ସମାଜରେ ତଥାକଥିତ ଶିକ୍ଷିତ, ସମ୍ଭ୍ରାନ୍ତ ଏବଂ ଆଧୁନିକତା ଦୌଡ଼ରେ ନିଜକୁ ଆଗରେ ରଖିବାକୁ ଯାଇ ନିଜ ପିଲାର ଭବିଷ୍ୟତ ଏବଂ ନିଜ ଧର୍ମକୁ ପୋଡ଼ି ପକାଇବା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।